ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ସଂସ୍କୃତି। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ବକ୍ତୃତା ବିଷୟ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ସଂସ୍କୃତି। ଏହା ଉପରେ ମୋର ଜ୍ଞାନ ପରିସୀମାରେ କିଛି କହିବାର ସୁଯୋଗ ପାଇ ସର୍ବସମ୍ମୁଖ କୃତଜ୍ଞ। କଥାରେ ଅଛି, ଯଦି ବର୍ଷଟି ସୁଖରେ ବଞ୍ଚିବାକୁ ଚାହଁ, ତେବେ ଚାଷ କାମ କର। ଯଦି 10 ବର୍ଷ ସୁଖରେ ଶାନ୍ତିରେ ବଞ୍ଚିବାକୁ ଚାହଁ, ତେବେ ଗଛ ଲଗାଅ। ଆଉ 100 ବର୍ଷ ସୁଖ ଶାନ୍ତିରେ ରହିବାକୁ ଯୋଜନା କର, ତେବେ ରାଷ୍ଟ୍ରର ପ୍ରତ୍ୟେକ ପିଲାକୁ ଶିକ୍ଷିତ କରାଅ। ବର୍ତ୍ତମାନ ବୁଝିପାରୁଛନ୍ତି ରାଷ୍ଟ୍ରର ବିକାଶ ପାଇଁ ସର୍ବପ୍ରଥମ ଆବଶ୍ୟକତା କ'ଣ? ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ମନୁଷ୍ୟର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଅନେକାଂଶରେ ପୂରଣ ହୋଇପାରିଛି। ହେଲେ ତାକୁ କିଏ ପୂରଣ କରିଛି? କ୍ଷୁଦ୍ର କ୍ଷୁଦ୍ର ଭାବରେ ବିଚାର କଲେ ଆପଣଙ୍କୁ ନିଶ୍ଚୟ ଉତ୍ତର ମିଳିବ, ଶିକ୍ଷା ବୋଲି। ଶିକ୍ଷା ଅଛି ତ ସମ୍ମାନ ଅଛି, ଶିକ୍ଷା ଅଛି ତ ସମ୍ଭାବନା ଅଛି, ଶିକ୍ଷା ଅଛି ତ ସମୃଦ୍ଧି ଅଛି। ତେଣୁ 2036 ବିକଶିତ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ହେଉଛି ଶିକ୍ଷା। 2036 ସୁଦ୍ଧା ଓଡ଼ିଶାର 18 ବର୍ଷ ପର୍ଯ୍ୟନ୍ତ କୌଣସି ବି ପିଲା ପାଠପଢ଼ାରୁ ବଞ୍ଚିତ ହେବେନି। ଆମ ଓଡ଼ିଶାର ଭୂମିରୂପ ଅନୁସାରେ ଏହାର ଅନେକ ଭୂଭାଗ ଆଦିବାସୀ ବହୁଳ। ଏହା ସାଧାରଣତଃ ଏସ୍ ଟି, ଏସ୍ ସି ବର୍ଗର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ଅଧିକରୁ ଅଧିକ ଯୋଡ଼ିବା ପାଇଁ ମାତୃଶ୍ରୀ ହାତ ଖର୍ଚ୍ଚ ଯୋଜନା ଦ୍ୱାରା ଶିକ୍ଷାରେ ଅଧିକରୁ ଅଧିକ ସାମିଲ କରାଯାଉଛି। ଶିକ୍ଷା ଯେପରି ଗୋଟିଏ ରାଷ୍ଟ୍ରକୁ ସମୃଦ୍ଧ କରେ, ସଂସ୍କୃତି ସେହିପରି ଗୋଟିଏ ଅଞ୍ଚଳକୁ କହିବାକୁ ସେହି ଅଞ୍ଚଳ। ବାସ୍ତବରେ କହିବାକୁ ହେଲେ ଓଡ଼ିଶାକୁ ଯେତେ ଲୋକ ଚିହ୍ନନ୍ତି, ତାଠାରୁ ଅଧିକ ଚିହ୍ନନ୍ତି ଜଗନ୍ନାଥଙ୍କୁ, ଓଡ଼ିଶୀକୁ, ପଟ୍ଟଚିତ୍ରକୁ, ସମ୍ବଲପୁରୀ ନୃତ୍ୟକୁ, ଓଡ଼ିଶାର ବାଜବଜାଣକୁ, ଓଡ଼ିଆ ପୁଅର ତ୍ୟାଗକୁ, ଓଡ଼ିଶାର ପଖାଳ କଂସାକୁ ଓ ଓଡ଼ିଆ ସୁନ୍ଦର ସୁମଧୁର ଭାଷାକୁ। ଓଡ଼ିଆ ପୁଅର ମନୋଭାବକୁ ଯେ ବିଶ୍ୱ ଲେଖିଲା, "ପ୍ରାଣୀଙ୍କ ଆରାହତ ଦୁଃଖ ଆକ୍ରାନ୍ତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏମିତି ସଂସ୍କୃତିରେ ପରିପୂର୍ଣ୍ଣ ମୋ ପୁଣ୍ୟଭୂମି ଉତ୍କଳ। ଏହି ଉତ୍କଳୀୟ ପରମ୍ପରା ସଂରକ୍ଷଣ ସମୃଦ୍ଧି ହିଁ ଓଡ଼ିଶା ସମୃଦ୍ଧ ବାସ୍ତବ ସଫଳତା ହେବ। ଏଥିପାଇଁ ସୁରଭି ଜରିଆରେ ଆମ ସରକାର ସବୁବେଳେ ଅଧିକ ଗୁରୁତ୍ୱ ଦିଅନ୍ତି ଲୋକକଳା, ଲୋକଗୀତ ଓ ଲୋକକୃତିକୁ। ଶେଷରେ ମୁଁ ଏତିକି କହିବି, ଆସ ଭାଇ, ଆମେ ଶପଥ ନେବା, ଶିକ୍ଷାର ସ୍ରୋତରେ ସାମିଲ ହେବା, ସମୃଦ୍ଧି ଓଡ଼ିଶା ଗଢ଼ିବା ପାଇଁ ସଂସ୍କୃତିକୁ ସାଥୀ ନେବା ବଢ଼ାଇ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।